जय जगन्नाथ जय जगन्नाथ जय जगन्नाथ मु देवदास ब्लॉग को आप माने स्वागत करुचे आ देखो चिलिका चिलिका और सेपटे अच्छी मोर गाँ छोट मोर गाँ टी आपण माने चिलिका माछ माछ चुंगुड़ी फेमस यही माछ चुंगुड़ी ये चिलिका हुए ये देखी पार्टी गुरु गाई अच्छा गुरु गाई जहाँकि खरा होती खरारे गोटे छोटिया ब्लॉग टी ही करुँचे खरा बेले आम आसलु गाई चरियापाई तो ये छाड़ी देचु मो सहित अच्छा गोटे एमती जन अच्छा आप देखिले ही विश्वास करेंगे ना एमती कहले जमा विश्वास करें ना भगवान जन्म देइछन्ति किंतु मनुष्य को जन्म देला परे सब किछि दियंती अंग पतंग गोड़ हाथ मुंड आखि कान कान सब दियंती किंतु दुर्भाग्य तो सही भाईटीर पाटी खुलू ना जहाँकि मुक हो जाए मुक मान पिला दिन मुक आ गाँव समस्ते उल्ला बोली डाकती किंतु बहुत टैलेंट तांकर अच्छी किंतु भगवान से टैलेंट देइछन्ति जहाँकि आम पाखे से टैलेंट ना से गीत गाई पारुछन्ति नाची पारुछन्ति किंतु कथा ठीक कहि पारना बयस 21 हो गला 21 वर्ष अष्टम जाए पढ़ी किंतु पाटी तो खोली पारना से बही पढ़ा दूर कथा लेखा आसुना चलतु खरा केमती हो खरारे रेवत भाई को रेवत राज ब्लॉग को सपोर्ट करंतु सब्सक्राइब करंतु बेल आइकन बटन को दबाई दिंतु प्लीज ना चलतु मुझे भाई पाख नेबी मो सहित अच्छा जमी गछ खरा टाइम टाइम खरा चलतु देखिपे यही से महेश्वर हेलो महेश्वर बाबू जय जगन्नाथ दिया दरे इटी कुआर आस लेख इटी कुआर आसी गाई चरिया को ये कौन पानी बटल अच्छे पाठ पढ़ुच देखिपे सी बर्तमान लेखापी व्यस्त अच्छी सी केमी लेखुच देखु पाठ ये कौन लिखिल हाँ च कई कौन लिखिले एटा पढ़िल बड़ पाटी रे एटा एटा कौन ओ आ कोटा आ कोटा एटा उड़िया ना तेलुगु ना हिंदी कहीं अरे आगो ना एटा उड़िया ना तेलुगु बड़ पाटी रे कौन तो गाली कर ना कौन जे गाली कर कितने गाइल गीत गीत बर्तमान से छिड़ा गले छिड़ा से गीत गाइबे हाँ रेडी बर्तमान गाई ताकर गला रे गाई पड़ेगा गाई वाला छाई खरा रे आउ लाए हाँ गीत माधव गीत बड़ पाटी रे आउरी आवाज बारी बारी बोला बारी गोटा नो
ବାଡ଼େଇ ମାରିଦେଲା ଦେଖିପାରୁଛନ୍ତି ନିହାତି ମୁଁ ଯେଉଁ କହୁଥିଲି ମୁକ ବଧିର ଏ ହେଉଛି ମୁକ ବଧିର ନାଁଟି ହେଉଛି ମହେଶ୍ୱର। ଆଉ ଦେଖିବାକୁ ଗଲେ ପାଠ ପଢ଼ିଲେ ଅଷ୍ଟମ ପର୍ଯ୍ୟନ୍ତ କିନ୍ତୁ ପାଠ ହେଲା ନାହିଁ। ଯଦି ଖୋଲିଥାନ୍ତା ପାଟି ତାହେଲେ ତ ପାଠ ପଢ଼ା କ'ଣ ସବୁକିଛି ହେଇପାରିଥାନ୍ତା, କିନ୍ତୁ ଦୁର୍ଭାଗ୍ୟ ପାଠ ତ ପଢ଼ି ପାରିଲା ନାହିଁ। ଭଗବାନ ତାକୁ ଟ୍ୟାଲେଣ୍ଟ ଦେଇଛନ୍ତି ଗୀତ ଗାଇବା ଆଉ ନାଚ କରିବା। ସେଇ ଟ୍ୟାଲେଣ୍ଟ ଆପଣମାନଙ୍କର ଯଦି ଭଲ ଲାଗୁଥିବ ନିଶ୍ଚିତ ସପୋର୍ଟ କରନ୍ତୁ। ମହେଶ୍ୱରକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। କହିଦେ ବନ୍ଧୁମାନେ ବନ୍ଧୁମାନେ ବଡ଼ ବାଡ଼ିରେ ବନ୍ଧୁମାନେ ଦିଅ ବାଡ଼ି ମୁଁ ଧରିଛି। ଜୟ ଜଗନ୍ନାଥ ଦିଆତରେ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ମହେଶ୍ୱର କ'ଣ ତାର ନତଲ ତ ମୁଁ ମହେଶ୍ୱର। ଆଉ କ'ଣ କହିବ କୁହ? ନିଶ୍ଚୟ ଦେଖିପାରୁଥିବେ। ଆଉ କ'ଣ କରିବୁ, ଆମେ ତ 2 ଜଣ ଆସିଛୁ। ବହୁତ ଭଲ ଲାଗୁଛି, ସତରେ ଭଲ ଯେ ଆପଣ ମୋତେ ଭଲ ଲାଗିବ ଯଦି ଆମ ସହିତ ମିଶିବେ ନା। ଦିନଟି ବହୁତ ଆରାମରେ କଟିଯିବ। ଏମିତି ଭଗବାନ ଦେଇଛନ୍ତି ଜନ୍ମ, ନା କାହା ସହିତ ଇଏ ଗଣ୍ଡଗୋଳ କରିପାରିବ, ନା କାହା ସହିତ ଝଗଡ଼ା କରିପାରିବ, ନା କାହାକୁ ମିଛ କହିପାରିବ, କାହାକୁ ଠକି ପାରିବ। ଏମିତି ଗୋଟେ ମଣିଷ ଯାହାକି ଭଗବାନ ଦେଇଛନ୍ତି, ସେଇ ଭଗବାନଙ୍କୁ ଭରସା କରି ବଞ୍ଚି ରହିଛି, ଦିନ ମଧ୍ୟ କଟୁଛି ନା ନାଇଁ। ପାଠ ପଢୁଥିଲ? କେତେ କ୍ଲାସ ପାଠ ପଢୁଛ? ସେଇଠି ସିଏ ବର୍ତ୍ତମାନ ଡ୍ରେସିଂ ହଉଛି। ଆଉ ସେଇ ଡ୍ରେସିଂକୁ ଦେଖିବା, ଆମେ ତାକୁ ଟିକେ ସର୍ଟ କରିବା। ଦେଖ ତା ରାଗଟି କେମିତି ହଉଛି, ତା ରାଗଟି କେମିତି ହଉଛି ନିହାତି ଆପଣଙ୍କୁ ଦେଖେଇବି। ବହୁତ ରାଗିଲେ ସେ ତ ବାଡ଼େଇ ପକା। ମହେଶ୍ୱର ଖାଇଛ? କ'ଣ ଖାଇଛୁ? କ'ଣ ଖାଇଛୁ? ତତେ କିଏ ଦେବେଲି ତାକୁ କିଏ? ଏ ତ ବିବାହ ପାଇଁ ବହୁତ ଇଚ୍ଛା ଅଛି। ମିଳିବନି ନାଇଁ ତତେ ମିଳିବ। ବାହାଘରକୁ ଭୋଜି ସମସ୍ତେ ଡାକେ, କହ ମୁଁ ବାହା ହେବି, କହ ମୁଁ ବିବାହ ହେବି। ମୋ ବାହାଘର ସମସ୍ତେ ଆସିବ, ମୋ ବାହାଘରକୁ କହୁନୁ ମୋ ବାହାଘରକୁ ହଁ ମୋ ବାହାଘରକୁ ସମସ୍ତେ ଆସିବ। କହୁ ସମସ୍ତେ କହ। ହାତ କେମିତି ପଡିବ? ଭୋଜିରେ କ'ଣ କରିବ? ଖାଇବାକୁ ଦବ? କ'ଣ ଖାଇବାକୁ ଦବ? କଦଳୀ ଦବ? କଦଳୀ ଆଉ କ'ଣ କାଟିବ? ଆରେ ଭୋଜିରେ କ'ଣ ଦବ ଖାଇବାକୁ? କଦଳୀ ଆଉ କ'ଣ? କୁକୁଡ଼ା ଡାକ, କହ ସାଙ୍ଗମାନେ ମୋ ବାହାଘରକୁ ଆସିବ। ସିଏ ବାହା ହବ, ଆଉ ସିଏ ଇନଭାଇଟ୍ କରୁଛି, ନିହାତି ତାଙ୍କର ଇନଭାଇଟ୍କୁ ଆପଣ ଗ୍ରହଣ କରନ୍ତୁ। ଆଉ ତା ବାହାଘରକୁ ଆସିବ, ତାକୁ ତ ମାଗିନା ମିଳିବନି। ମିଳିବ ଭଲ ମାଗିନାଟେ ମିଳିବ। ଜାଣୁଥିବେ ନିଶ୍ଚିତ। ତାକୁ ଯଦି ଝିଅ ମିଳିବ ନାହିଁ ତାମାନେ ସିଏ ରାଗିଯିବ। ତାକୁ ଯଦି କହିବ ହଁ ଝିଅ ମିଳିବ, ସିଏ ଗୋଟେ ନାହିଁ, 2ଟା ନାହିଁ, 3-3ଟା ବାହା ବୋଲି କହିବ। ଆସନ୍ତୁ ମୁଁ ପଚାରୁଛି, ମହେଶ୍ୱର କେତେଟା ବାହା ହବୁ? 2ଟା? 2ଟା ପୋଷି ପାରିବୁ ନା? ପୋଷି ପାରିବୁ? ଗୋଟେ କୋଉଠି ରଖିବୁ? ଚିଲିକା ଆର ପଟେ? ଆଉ ଘରେ
ସିଆଡ଼େ ପଳେଇବୁ ଧରିକି କଣ ଲଭ୍ କରୁଛି କି ଆଗ କୋଉଠି ମାଇକି ନା ମାଇକି ନା ବର୍ତ୍ତମାନ ସିଏ ବାହା ହବ ବୋଲି ହଉଛି ଆଉ ଦେଖ କେତେଟା ମାଇକି ନା ତିନିଟା ଗୋଟେ ଲାଗି ଦିଟା ତିନିଟା ବାହା ହବ କୋଉଠି ରଖୁ କିରେ ସେପାଇ ଗୋଟେ ଘରେ ରଖିବୁ ମହେଶ୍ୱର ଗାଈ ପଳେଇଲା ଗାଈ ଗୌଡ଼ା ଗୌଡ଼ା ଭାଇଟା ଯା କୋଉଠି ଯା ଏଠି ମାଇକିନା ମିଳିବନି ମାଇକିନା ମିଳିବନି ଗୋଟେ ବାହା ହବୁ ସିନା ତିନିଟା କଣ ବାହା ହବୁ ରେ ଗୋଟେ ବି ବାହା ହବୁ ନା ଦିଟା ତିନିଟା କୋଉଠି ବାହା ହବୁ ଯା ଗାଈ ଖାଇଦେଲା ଯା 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 ଦୌଡ଼ି ଦୌଡ଼ି ଖାଲି ଆଇଲୁ ଶୋଇବୁ କୋଉଠି ଶୋଇବୁ ପଳେଇବା ହଁ କାହିଁ ମାଇକିନା ମିଳିବନି ହଁ ଟାଇମ୍ ହେଇଗଲାଣି ଆଉ ବହୁତ ଆମେ ବର୍ତ୍ତମାନ ଏବେ ଯିବୁ ଆମେ ନାଇଁ କି ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଦିଆ ମୋତେ ବାଡ଼ି ଦିଅ ତ ସାଙ୍ଗମାନେ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ ବଟନ୍କୁ ଦବେଇ ଦିଅ ଆମକୁ ସପୋର୍ଟ କରନ୍ତୁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ ଆଉ ଆପଣମାନେ ଖୁବ୍ ଏନ୍ଜୟ କରିଥିବେ ଏଇ ଭିଡ଼ିଓରେ ଭଗବାନଙ୍କୁ ଡାକନ୍ତୁ ଭାଇଟି ବହୁତ ଭଲରେ ରହୁ ଜୟ ଜଗନ୍ନାଥ ଆଉ ଗୋଟେ ଗୀତ ହେଇଯାଉ ବାଲି ରଥ ହଁ ଗାମୁଛା ଖୋଲିଦେବା ଓହ ମୁଁ ଧରି ହଁ ସାଙ୍ଗମାନେ ଟାଟା କରେ ନମସ୍କାର କରେ ଦି ହାତରେ ନମସ୍କାର ବର୍ତ୍ତମାନ ସେ ଡ୍ରେସିଂ ହେଇଯାଇଛନ୍ତି ଠିକ୍ ଏବେ ସେ ବର୍ତ୍ତମାନ ଆପଣଙ୍କୁ ଗୋଟେ ନାଚ ଦେଖେଇବ ଧର କଣ କହିବ କିଛି କହିବନି ଏଇ ଭାଇଟିକୁ ମୁକବଧିର ଭାଇଟିକୁ ନିଶ୍ଚିତ ସପୋର୍ଟ କରନ୍ତୁ ଆଉ ज़्यादा से ज़्यादा ସେୟାର କରନ୍ତୁ ଭିଡ଼ିଓକୁ ଦେଖନ୍ତୁ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏଇ ଭାଇର ଗୀତ ନାଚ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।